ଦେଖନ୍ତୁ ଏଠି ଚା ବଗିଚା ଅଛି। ଏଠୁ ଚା ପତି ତୋଳା ହେଲା ଏବଂ ତୋଳା ହେଇକି ଫ୍ୟାକ୍ଟ୍ରି କି ଗଲା। ଦେଖନ୍ତୁ ଫ୍ୟାକ୍ଟ୍ରିରେ ଏଠି ପୁରା ଚା ପତିର ମାନେ ଗ୍ୟାଦରିଂ ହେଇକି ଅଛି। ଏଠି ପୁରା ବିଛା ହେଇକି ଏଠି ଅଛି ଏବଂ ତାର ଗୋଟେ କ୍ରେନ୍ ଟାଇପର ଅଛି। ସେ କ୍ରେନ୍ ଟା କ'ଣ କରୁଛି ନା ପତ୍ର ସେଥିରେ ତୋଳା ଯାଉଛି, ଲୋକମାନେ ତୋଳୁଛନ୍ତି ଏବଂ ସେଇଟା ଆଣିକି ସେ ମେସିନ୍ ଭିତରେ ଢାଳିବ। କେମିତି ଢାଳୁଛି ଟିକେ ଆମେ ଦେଖିବା। ଦେଖନ୍ତୁ ଆସୁଛି ଏବେ ଉପରକୁ ଟିକେ ଦେଖନ୍ତୁ ଏଠି ଆସୁଛି। ଆସିଲା ଏବେ ଆସୁଛି ଏବେ ଢାଳିବ। ଏମିତି କିଛି ସେକେଣ୍ଡର ବା କିଛି ମିନିଟ୍ର ଅନ୍ତରରେ ଏମିତି ଗୋଟେ ପତ୍ର ତୋଳା ହେଇକି ଆସିକି ଏଥିରେ ଢାଳିବ। ସେ ଢାଳିକି ପ୍ରୋସେସିଂ ହେଉଛି। ଏଇଟା ହେଉଛି ଉପର ସେକ୍ସନଟା। କଞ୍ଚା ପତ୍ର ଏଠି ଗ୍ୟାଦରିଂ ହେଇଛି। ଏଠି କଞ୍ଚା ଦେଖନ୍ତୁ ଲୋକ ବି ତୋଳୁଛନ୍ତି। ଏଠି ତୋଳିକି ସେ କ୍ରେନ୍ ଯେଉଁ ଅଛି ଉପରେ ତା ଦେହରେ ଲୋଡ୍ କରୁଛନ୍ତି ଏବଂ ସେ ଆଣିକି ମେସିନ୍ରେ ଢାଳୁଛି। ଏ ସେକ୍ସନର କାମ ହେଉଛି ଏଇଟା। ପୁରା କଞ୍ଚା ପତ୍ର ଆମେ ଦେଖିବା ଡାଇରେକ୍ଟ ଏପଟେ କଞ୍ଚା ପତ୍ର, କିଛି ସମୟ ପରେ ଦେଖିବା ଗୋଟେ ଚା ପତି ବାହାରୁଛି। ଆମେ କେବେ ଆମର ଅଭିଜ୍ଞତା ନାହିଁ ଚା ପତି କେମିତି ତିଆରି ହୁଏ। ଆମେ ଏଇଠି ଯାଇକି ଦେଖିଲୁ ଯେ ପ୍ରଥମେ କେମିତି ଚା ପତି ତିଆରି ହେଉଛି। ଆମେ ଭାବୁଥିଲେ ଚା ପତି ପତ୍ର ତୋଳା ହେବ, ସେଠି ତାପରେ ବୋଧେ ଶୁଖିଆ ହେଉଥିବ, ତାକୁ ଗୁଣ୍ଡ ହେଉଥିବ, ମେସିନ୍କି ଯାଉଥିବ। ଏଠି ଅଲଗା ପ୍ରୋସେସ୍ ଦେଖନ୍ତୁ। ଏଠି ଉପରୁ ଯେଉଁ କଞ୍ଚା ପତ୍ର ଆସିଲା ଏଠି ଦେଖନ୍ତୁ ତାକୁ ସେ ପୁରା ଗୁଣ୍ଡ କରୁଛି। କଞ୍ଚା ତାର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ହେଉଛି ଏଠି। ତାପରେ ଏଇଟା ଦେଖିଲେ ଆସିଲା ସେଇଟା ପ୍ୟାକିଂ ହେଇକି ସେଇଟା ଗୁଣ୍ଡ ହେଇକି କଞ୍ଚା ପତ୍ରରେ ଆସିଲା। ଆସିଲା ପରେ ଗୋଟେ ଆଉ ଗୋଟେ ସେକ୍ସନକୁ ଆସିଲା। ଆସିକି ଏପଟେ ଚା ପତି ଆସିକି କଲେକ୍ଟ ହେଉଛି। ତାର ସେଇ ଚା ପତିରୁ 2-3ଟା ଜାଗାରେ କହୁଛି। ତାର ବିଭିନ୍ନ ଟାଇପ୍ର ଅଛି। ସେ କ୍ୱାଲିଟି ବିଭିନ୍ନ କ୍ୱାଲିଟିର ଦେଖନ୍ତୁ 3-4 ଜାଗାରେ ହେଉଛି। ପୁରା ଅତି ଗୁଣ୍ଡଟେ, ତାଠୁ ଅଧିକା ଟିକେ ପଗଡ଼, ତାପରେ ଆଉ ଟିକେ ଅଧିକା ପଗଡ଼। ଆମେ କେତେ ପ୍ରକାର ଚା ପତି ଦେଖୁଛେ। ସେଇଠି ସେଇଟାକୁ ପାର୍ଟ କରିକି ସେଠି ବର୍ତ୍ତମାନ କଲେକ୍ଟ ହେଉଛି। ସେପଟେ ଦେଖନ୍ତୁ ପ୍ୟାକିଂ ଚାଲିଛି। ଜରି ଦେଖାଯାଉଛି। ସେଠି ପ୍ୟାକିଂ ବି ଚାଲିଛି। ଲୋକମାନେ ସେଠି ପ୍ୟାକିଂ ବି କରୁଛନ୍ତି। ସାଙ୍ଗେ ସାଙ୍ଗେ ତାର ପ୍ୟାକିଂ ବି ଲୋକମାନେ କରୁଛନ୍ତି। ପ୍ୟାକିଂ ହେଉଛି ଏଠି। ଆମ ଫ୍ୟାମିଲି ଏଠି ଆମେ ଯାଇଥିଲୁ। ଫ୍ୟାମିଲି ଏଠି ବର୍ତ୍ତମାନ ଦେଖିକି ଆମେ ଯାଉଛୁ ତାକୁ। ଦେଖନ୍ତୁ ଏଠି ବସ୍ତାରେ ପୁରା ପ୍ୟାକ୍ ହେଇକି ଅଛି। ଛୋଟ ଛୋଟ ପ୍ୟାକେଟ୍ ହେଉଛି। ଏଇଟା ଉପରେ ଗୋଟେ ସେକ୍ସନ୍ ଥିଲା, ଏଇଟା ମଝି ସେକ୍ସନ୍। ଆଉ ଗୋଟେ ତଳକୁ ଆମେ ଆସିଲୁ, ସିଏ ଗୋଟେ ସେକ୍ସନ୍ ଗୋଟେ କଲେକ୍ଟ ହେଉଛି। ପାଖକୁ ଯିବାକୁ ଅନୁମତି ନାହିଁ। ସାଇଡ଼୍ରେ ଏଇଟା ଗ୍ରିଲ୍ ହେଇଛି। ତା ଭିତରେ ଆମେ ସାଇଡ଼୍ରୁ ତାକୁ ଆମେ ଦେଖିଥିଲୁ। ଏବଂ ଆସିଲା ପରେ ଯେଉଁ ଚା ପତି ହେଉଛି ତାର ଟେଷ୍ଟଟା କେମିତି, ସେଠି ବିଭିନ୍ନ ପ୍ରକାର ବ୍ଲାକ୍ ଟି, ରେଡ୍ ଟି, ଆମର ବିଭିନ୍ନ ଟି ସେଠି ସେଇ ଟାଇପ୍ର ହେଉଛି। ଏଠି ଆମେ ଟିକେ ଚାର ଟେଷ୍ଟ ମଜା ନେଲୁ। କେମିତି ଚାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଥରେ ପିଇଲେ ଆପଣ ଶୀତ ଦିନ ଥିଲା, ଥରେ ପିଇଲେ ଆଉ ଥରକୁ ପିଇବାକୁ ଇଚ୍ଛା ହେଉଥିଲା। ଆମେ
ଥରେ ଥରେ ଯିଏ ଯେତେ ଥର ବି ପିଇ ପାରିବ, ଥରେ ଦୁଇଥର ତିନିଥର ପିଇ ପାରିବ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଚାର ଟେଷ୍ଟ କରାଯାଉଥିଲା। ବିଭିନ୍ନ ପ୍ରକାର ଟି ଥିଲା, ସମସ୍ତ ଲୋକ ସେଠି ପିଉଥିଲେ। ଶୀତ ଦିନକୁ ଗରମ ଗରମ ଚା ବହୁତ ବଢ଼ିଆ ଲାଗୁଥିଲା। ଯିଏ ଯେତେ କପ୍ ପିଇପାରିବେ। ସେ ଚାର ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ଆପଣ ସେଠୁ ଗୋଟେ ଚା ପତି 2 କିଲେ ନ କିଣିଲେ ମାନେ ଆସିବେ। ସେଥିପାଇଁ ଟେଷ୍ଟ କରିବାକୁ ଦିଆଯାଉଥିଲା ଚା ପତି। ଏବଂ ସେ ଭିତରକୁ ତାର ବା ସାଇଡ଼ରେ ଚା ସପ୍ଟା ତାର ଅଛି।